ପୋଲିସ ମାନେ ନ୍ୟାୟ ଦେବା ପାଇଁ ରହିଛି, ସେମିତି ନ୍ୟାୟ ତ ମିଳି ନାହିଁ ଗରିବ ଲୋକ ବୋଲି ନାହିଁ ନ୍ୟାୟ, ଆମେ ଗରିବ ମାନେ ବି ବୋଲିକି ନା ସେମିତି ମାନେ ଆମର ଏମିତି ହେଉଛି। କାନ ଦେଇ ଶୁଣନ୍ତୁ ମାଲକାନଗିରି ଏସ୍ପି, ଏ ଦୁଇ ଜଣକୁ ମଟୁ ଥାନାରେ ନିର୍ଧୁମ ପିଟିଲେ ପୋଲିସ ବାବୁ। ବିନା ଦୋଷରେ ଚାରି ଦିନ କାଳ ଦେଲା ଥାର୍ଡ ଡିଗ୍ରୀ, ବାଡ଼ମାରି କରିଦେଲେ ଦରମରା, ତିନି ମାସ ପରେ ବି ପୋଲିସ ବିରୋଧରେ ଆକ୍ସନ ଶୁନ। ଏହି ହେଉଛି ମାଲକାନଗିରି ଏସ୍ପିଙ୍କ ପାରିବା ପଣିଆ। ସେପ୍ଟେମ୍ବର 29ରେ କାଲିମେଳା ବ୍ଲକ ଏମ୍ପିଭି 81 ଗାଁରେ ଏକ ଚୋରି ହୋଇଥିଲା। କଙ୍ଗାରୁ କୋର୍ଟରେ ଗାଁର ଦୁଇ ଯୁବକ ବିଶ୍ୱଜିତ ବିଶ୍ୱାଳ ଓ ବିପ୍ଳବ ହାଲଦାରଙ୍କୁ ଦୋଷୀ ସାବ୍ୟସ୍ତ କରିଦେଲେ। ଆନ୍ଧ୍ରରୁ ଡାକି ଆଣି ପୋଲିସ ନେଇଗଲା ଥାନାକୁ। ବିନା ତଦନ୍ତରେ ବିନା ଦୋଷରେ ମୋଟୁ ଥାନାରେ ଆରମ୍ଭ ହୋଇଗଲା ଅତ୍ୟାଚାର। ବର୍ଦ୍ଧିର ଦମ ଦେଖାଇ ପିଟିପିଟି ବିଶ୍ୱଜିତ ଓ ବିପ୍ଳବଙ୍କୁ ଦରମରା କରିଦେଲେ। ଚାରି ଦିନ ଧରି ଚାଲିଲା ନିର୍ଯାତନାର କଳା କାହାଣୀ। ମୋତେ ଯେ ଚାରି ଦିନ ମାରିଲା, ସେଠି ଚାରି ଦିନ ମାରିକି ନା ଆହୁରି ଛାଡ଼ିଦେଲା, ଆହୁରି ଚାରି ଦିନ ଛାଡ଼ିଦେଲା, ଆହୁରି କହିଲା ସେ ଆହୁରି ଚାରି ଦିନ ଥା ଘରେ, ଭଲ ଘରେ ଟ୍ରିଟମେଣ୍ଟ ହୋଇକିନା ଆହୁରି ତୋତେ ମାରିବି। ସେ ଜଲବେରା ନାମ କେସ୍ ଦେଲା, ଏବେ ଚାରି ମାସ ହେଇଗଲା କେସ୍ ଦେଲା, ଏବେ ବି କିଛି ହେଇନି, ମୁଁ କିଛି ବି ହେଉନି। ଆହୁରି ସେ କେସ୍ କରିଲା, ଏବେ ସେ ତଦନ୍ତ ପାଇବି କିଏ ବି ଆସିନି। ପୋଲିସ ମାନେ ତ କିଛି କରି ନାହିଁ ନା କାମ, ଏ ବିନୟ ଦୋଷରେ ଏବେ କିଏ ପଇସା ଦେଲେ ସେ କ ଆସିକରି ଉଠାଇ ନେଇକରି ମାରିବ, ସେମିତି ହେଉଛି ନା। ଏବେ ବିନା ଦୋଷରେ ଉଠାଇ କରି ନେଇକରି ମାରି ସାରିଦେଲା। ଏହି ଘଟଣା ପରେ ବିଶ୍ୱଜିତ ଓ ବିପ୍ଳବଙ୍କ ପରିବାର ଲୋକେ ମୋଟୁ ଥାନାରେ ଏତଲା ଦେଇଥିଲେ। ତିନି ମାସ ପରେ ବି ହେଲା ନାହିଁ ଆକ୍ସନ, ପୋଲିସ ଶୁଣିଲାନି, କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ସକାଳ ବେଳା ପୋଲିସ ଆସିଛେ, ଆସି ଧରି ନିଏ ଗେସେ, ନିଏ ଯାବା ସଙ୍ଗେ ସଙ୍ଗେ ତ ମାରଧର କରସେ, ଚାରି ଦିନ ରାଖେ ଏକ ଭାବେ ମାରଧର କରସେ। ମାରଧର କରାର ପରେ ଯାହା ହେଉନି ଏଇ ଅବସ୍ଥା କରି ରଖିସେ। ଏତେ ଲୋକ ଯେ ପଇସା ଦିଆସ ପରେ ଓରା ସାର୍ ମାରସେ, ଚାରି ଦିନ ମାରସେ, ଖାତି ଦେଇନି, ଉଠି ପାରେ ନା ବସି ପାରେ ନା। তারপরে ফোন করে কইছে তোমাকে সাল এসে নিয়ে যাও, যাই দেয় কি ওরকম ঘরের মধ্যে এরম ফেলে ফেলান রইছে। মালকানগিরি এসপি প্রহ্লাদ মিনা রখিবে কি উত্তর, কাহে কি তিন মাস হেলা হই নাহি অ্যাকশন, কাহে কি পুলিশ বাবুঙ্ক বিরোধে হই নাই এফআইআর। পুলিশ বলি আইন ঠার উপরে কি বর্ধি পিন্ধিছন্তি বলি বিনা দোষরে লোকঙ্কু উঠাইবে আউ পিটিবে। কাহে কি প্রশাসন কিংবা পুলিশ বিভাগ চুপ বসুচি বলি প্রশ্ন করিছন্তি সেই যুবক যুবকঙ্ক পরিবার। ଏବଂ ଏହି ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା ପ୍ରଶାସନ ଏବଂ ପୋଲିସ ବିଭାଗ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା ପୁଣି ସେହି ନିଦା ବିଷ୍ଣୁ ସାଜି ବସି ରହୁଛି। ମାଲକାନଗିରିରୁ ସ୍ମୃତିରଞ୍ଜନ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।